ଶରୀରକୁ ରୋଗରୁ ରକ୍ଷା କରିବା ପାଇଁ ଭରପୁର ପୋଷଣ ଆବଶ୍ୟକ। ଜରୁରୀ ଭିଟାମିନ୍ ଏବଂ ମିନେରାଲ୍ସ ପାଇବା ପାଇଁ ଲୋକମାନେ ବିଭିନ୍ନ ଫଳ ଏବଂ ପନିପରିବା ଖାଇଥାନ୍ତି। ଭିଟାମିନ୍ ଏ, ବି, ସି, ଡି, ଇ ଏବଂ କେ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ କେବେ ଭିଟାମିନ୍ ପି ବିଷୟରେ ଶୁଣିଛନ୍ତି କି? ବାସ୍ତବରେ ଭିଟାମିନ୍ ପି ହେଉଛି ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଯାହା ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର। ଅନ୍ୟ ଭିଟାମିନ୍ ପରି ଭିଟାମିନ୍ ପିର ମଧ୍ୟ ଅନେକ ଲାଭ ଅଛି। ରୁଟିନ୍, ହେସ୍ପେରିଡିନ୍ ଏବଂ କ୍ୱେରିଟିନ୍ ପରି ବାୟୋଫ୍ଲାନାଇଡ୍ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଉଦ୍ଭିଦ ଭିତ୍ତିକ ଖାଦ୍ୟ ପଦାର୍ଥରେ ମିଳିଥାଏ। ଏହା ଶରୀରକୁ ଅନେକ ଲାଭ ଦେଇଥାଏ। ବାୟୋଫ୍ଲାଭୋନାଇଡ୍ରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳିଥାଏ। ଏହାର ଅର୍ଥ ଏହି ଫ୍ରି ରେଡିକାଲ୍ ପରି କ୍ଷତିକାରକ ଅଣୁଗୁଡ଼ିକ ଦ୍ୱାରା ହୋଇଥିବା କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରେ। ଉନ୍ନତ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆଣ୍ଟିଅକ୍ସିଡେଣ୍ଟ କାମ କରେ। ଏଗୁଡ଼ିକ ମଧୁମେହ, ହୃଦରୋଗ ଏବଂ କର୍କଟ ଭଳି ଗୁରୁତର ରୋଗର ଆଶଙ୍କା ହ୍ରାସ କରିପାରେ। କେତେକ ବାୟୋଫ୍ଲାଭୋନାଇଡ୍ରେ ମଧ୍ୟ ଆଣ୍ଟି ଇନ୍ଫ୍ଲାମେଟୋରି ଗୁଣ ରହିଛି, ଯାହା ଶରୀରର ପ୍ରଦାହକୁ ହ୍ରାସ କରିଥାଏ। ସେହିପରି କ୍ୱେରସେଟିନ୍ ରୋଗୀଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରି ରକ୍ତ ଭଣ୍ଡାର କାର୍ଯ୍ୟ ଏବଂ କୋଲେଷ୍ଟ୍ରଲ ମେଟାବଲିଜିମ୍ରେ ଉନ୍ନତି କରି ହୃଦୟର ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିଥାଏ। ବାୟୋଫ୍ଲାଭୋନାଇଡ୍ରେ ଭରପୁର ଫଳ ଏବଂ ପନିପରିବା ମଧ୍ୟରେ ଜାମୁକୋଳି, ସାଇଟ୍ରସ୍ ଫଳ ଏବଂ ସବୁଜ ପତ୍ର ଇତ୍ୟାଦି ଅନ୍ତର୍ଭୁକ୍ତ। ବାୟୋଫ୍ଲାଭୋନାଇଡ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏବଂ ଶରୀରକୁ ସଂକ୍ରମଣରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏକ ରିପୋର୍ଟ ଅନୁଯାୟୀ ଯଦି ଆପଣ 300 ମିଲିଗ୍ରାମ ଫ୍ଲାଭୋନାଇଡ୍ ଖାଉଛନ୍ତି, ତେବେ ମଧୁମେହ ହେବାର ଆଶଙ୍କା 5% କମିଯାଏ। ବାୟୋଫ୍ଲାଭୋନାଇଡ୍ରେ ପାଇବା ପାଇଁ ଆପଣ ସାଇଟ୍ରସ୍ ଫଳ, ଆପଲ୍, ଗ୍ରୀନ୍ ଟି, ଜାମୁକୋଳି, ଡାର୍କ ଚକୋଲେଟ୍, ବ୍ରୋକୋଲି, ସବୁଜ ପତ୍ରଯୁକ୍ତ ପନିପରିବା ଖାଇପାରିବେ। Good report, Oyna Khabar.